ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ଆଗାମୀ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ବଣ୍ଟାଯିବ। ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ବୋଲି କୁହାଯାଇଛି। ତେବେ 35 ଲକ୍ଷ ଚାଷୀଙ୍କ ଏକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ମିଳିବ ବୋଲିକି କହିଛନ୍ତି। ଏପଟେ ଦେଶରେ 9 କୋଟି 8 ଲକ୍ଷ 22 ହଜାର କୋଟି ଟଙ୍କାର ପ୍ରଦାନ କରାଯିବ, ଯେଉଁଥିରେ କି ଓଡ଼ିଶାରେ ରହିଛନ୍ତି 44 ଲକ୍ଷ ଏବଂ 85,137 ଜଣ ଚାଷୀଙ୍କ ଏକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାଞ୍ଜାକ୍ସନ୍ କରାଯାଉଛି। ତେବେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ନୂଆ, ସେମାନେ ଚାହୁଁଛନ୍ତି ଯଦି ଆବେଦନ କରିବା ପାଇଁ, ସେମାନେ ଆବେଦନ କରିପାରିବେ କି ନାହିଁ? ବର୍ତ୍ତମାନ ସମୟରେ ସାଇଟ୍ରେ ଏବେ ଓପନ୍ ରହିଛି। ଆପଣମାନେ ଚାହିଁଲେ ସାଇଟ୍କୁ ଯାଇକି ଭିଜିଟ୍ କରିପାରିବେ ଏବଂ ସେଣ୍ଟରକୁ ଯାଇ ମଧ୍ୟ ନୂଆ ଆବେଦନ କରିପାରିବେ। ପୂର୍ବରୁ ଯେଉଁମାନେ ସବୁ ଆବେଦନ କରିଛନ୍ତି ସିଏମ୍ କିଷାନ ଯୋଜନାରେ, ସେମାନେ ଚାହିଁଲେ ସେମାନଙ୍କର ଲିଷ୍ଟ ଚେକ୍ କରିପାରିବେ। ଯଦି ସେମାନଙ୍କର ନାଁ ଥାଏ ଲିଷ୍ଟରେ, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ ଏହି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯିବ। ଏବେ ଆମେ ଜାଣିବା ବଜେଟ୍ର ସିଏମ୍ କିଷାନ ଯୋଜନାକୁ ନେଇ ବ୍ୟୟବରାଦ କରିଛନ୍ତି ସରକାର। ପିଏମ୍ କିଷାନ ଯୋଜନାରେ ବର୍ଷକୁ 3ଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ମିଳୁଥିବା ବେଳେ, ସିଏମ୍ କିଷାନ ଯୋଜନାରେ ବର୍ଷକୁ 2ଟି କିସ୍ତିରେ 2000 ଟଙ୍କା ମିଳୁଛି। ତେବେ ଚାଷୀମାନଙ୍କୁ ନେଇ ସରକାର ତରଫରୁ ଫାଇନାଲ ଅପଡ଼େଟ୍ ଆସିଯାଇଛି ଯେ 2 କୋଟି 41 ଲକ୍ଷ ମହିଳା ମଧ୍ୟ ସାମିଲ ହୋଇଛନ୍ତି। ଏଥିରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ଯେଉଁମାନଙ୍କ ନାମ ଲିଷ୍ଟରେ ଅଛି ତ ସେମାନଙ୍କୁ ମିଳିବ ବୋଲି କହିଛନ୍ତି। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ।